ଗୋଟିଏ ଗୋଡ଼ ତାଙ୍କର ସ୍କୁଲକୁ ଯାଏ। ଗୋଟିଏ ଆଶା ଆଉ ଅୟୁତ ସମ୍ଭାବନାରେ କିନ୍ତୁ ପରିପୂର୍ଣ୍ଣ ସିଏ। ରାସ୍ତା ନାହିଁ ବୋଲି ତାଙ୍କ ଗାଁ ରାସ୍ତାରେ ଗଡ଼େନି ହ୍ୱିଲ୍ ଚେୟାର, ଗୋଟିଏ ଗୋଡ଼ରେ ସ୍କୁଲ ରାସ୍ତାକୁ ନୀତି ମାପନ୍ତି, ମନ ଭିତରେ ଡାକ୍ତର ହେବାର ସ୍ୱପ୍ନ ଆଙ୍କନ୍ତି। ଜମ୍ମୁ କାଶ୍ମୀର ହଣ୍ଡୱାଡ଼ାର ଏହି ଯୁବକଙ୍କ ନାଁ ପରଭେଜ, ବୟସ ମାତ୍ର 14 ବର୍ଷ। ଗୋଟିଏ ଗୋଡ଼ରେ ଚାଲିବା କଷ୍ଟ, କିନ୍ତୁ ସେ ଡେଇଁ ଡେଇଁ ସ୍କୁଲ ଯାଆନ୍ତି, ତାହା ବି ପ୍ରତିଦିନ। ଖରା ବର୍ଷା କିଛି ଖାତିର କରନ୍ତିନି। ନିକଟରେ ବିହାରରେ ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ଉକ୍ତ ନାବାଳିକାର ଭିଡ଼ିଓ ଭାଇରାଲ ହେବା ପରେ ଝିଅଟିକୁ ସବୁ ସହାୟତା ଯୋଗାଇ ଦିଆଯାଇଥିଲା। ଠିକ୍ ସେମିତି ଜମ୍ମୁ କାଶ୍ମୀରରେ ଆଉ ଏକ ଘଟଣା ଦେଖିବାକୁ ମିଳିଛି। ହଣ୍ଡୱାଡ଼ାର ପରଭେଜ ଜଣେ ଦିବ୍ୟାଙ୍ଗ, ଚିକିତ୍ସା ପାଇଁ ତାଙ୍କ ବାପା ସମ୍ପତ୍ତି ବିକ୍ରି କରିଦେଇଥିଲେ ବି କିଛି ଲାଭ ହୋଇନି, କିନ୍ତୁ ପରଭେଜ ହାର ମାନି ନାହାନ୍ତି। ପ୍ରତିଦିନ 2 କିଲୋମିଟର ଡେଇଁ ଡେଇଁ ସ୍କୁଲରେ ପହଞ୍ଚୁଛନ୍ତି। ନୌଗାମ ସରକାରୀ ହାଇସ୍କୁଲରେ ସେ 9ମ ଶ୍ରେଣୀରେ ପଢ଼ୁଛନ୍ତି। ଭବିଷ୍ୟତରେ ଜଣେ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି। ପରଭେଜ କହିଛନ୍ତି ସମାଜ କଲ୍ୟାଣ ବିଭାଗ ଦ୍ୱାରା ତାଙ୍କୁ ଏକ ହ୍ୱିଲ୍ ଚେୟାର ମିଳିଛି, କିନ୍ତୁ ତାଙ୍କ ଗାଁ ରାସ୍ତା ଭଲ ନଥିବାରୁ ସେ ଏହି ହ୍ୱିଲ୍ ଚେୟାର ବ୍ୟବହାର କରିପାରୁନାହାନ୍ତି। ସେ ଗୋଟିଏ ଗୋଡ଼ରେ ସ୍କୁଲ ଯାଉଥିବାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେପଟେ ପରଭେଜ କୁହନ୍ତି, ସାଙ୍ଗମାନେ ଚାଲୁଥିବାର ଦେଖି ମୋତେ ଖୁବ୍ କଷ୍ଟ ହୁଏ, କିନ୍ତୁ ଆଲ୍ଲା ମୋତେ ଯେଉଁ ଶକ୍ତି ଦେଇଛନ୍ତି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ହେଲେ ସରକାରୀ ସହଯୋଗ ପାଇଁ ସେ ଅନୁରୋଧ କରିଛନ୍ତି। କୁହାଯାଏ ଯଦି ଲକ୍ଷ୍ୟ ସ୍ଥିର ଆଉ ମନୋବଳ ଦୃଢ଼ ଥିବ ତେବେ କୌଣସି ବାଧାବିଘ୍ନ ତୁମକୁ ଅଟକାଇ ପାରିବନି, କିନ୍ତୁ ପରଭେଜକୁ ଯଦି ସରକାରୀ ସହାୟତା ମିଳିପାରନ୍ତା ତେବେ ତାଙ୍କ ସ୍ୱପ୍ନ ପୂରା କରିବାରେ ସହାୟତା ହୁଅନ୍ତା। ଯଦି ଆଜି ଆମେ ତାଙ୍କୁ ସାହାଯ୍ୟ କରିବା ତେବେ କିଏ ଜାଣିଛି, କାଲି ସକାଳେ ସେ ଡାକ୍ତର ହୋଇ ସମସ୍ତଙ୍କ ସେବା କରିବେ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।